ଦେଖନ୍ତୁ ଆମେ ଆରମ୍ଭ କରିବା। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରି ଟେଲିଗ୍ରାମରେ ଜଏନ୍ କରିପାରେ ଟେଲିଗ୍ରାମରେ ଜଏନ୍ କଲେ ଆପଣ ଲିଙ୍କ ମିଳିବ, ତାପରେ ସେ PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି ହେଲା। ମାନେ ଆପଣମାନେ ଟେଲିଗ୍ରାମ ଜଏନ୍ କରି ଟେଲିଗ୍ରାମ ଜଏନ୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ ମିଳିଛି ଟେଲିଗ୍ରାମରେ ଆପଣ ଜଏନ୍ କରି କ୍ଲାସ୍ର ମଜା ଉଠାଇ ପାରିବେ ଫ୍ରେଣ୍ଡସ୍। ଓକେ ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ କମ୍ପ୍ୟୁଟର ସାମ୍ନାରେ ଦେଇଛି ଆପଣଙ୍କର ଯେ ହ୍ୱାଟ୍ ଇଜ୍ ଦ ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦେଇଛି ମୋତେ କହିଲେ, ଫାଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ଟା କ'ଣ ମୋତେ କହିଲେ। ଗୋଟେ ଭଲ କୋଶ୍ଚିନ୍ ପଚାରିଛି, କୁହନ୍ତୁ ଆପଣ ପ୍ରଥମ କ'ଣ ହେଇପାରିବ, ଏଇଟା ହେଉଛି ପିଓ ଲେବର ନା ପିଲାମାନେ ଫଟୋ ନେବ ଭିଜୁଆଲ୍ ବାସିକ ହେବ ନା ଆପଣଙ୍କର ଦେଇଛି ସି ହେବ, ମୋତେ କହିଲେ ସାର୍ କ'ଣ କରିପାରିବା ଆମେ। ଅଭିଅସ୍ଲି ଆମେ ଫଟୋନ କରୁଛୁ ନା, ଫଟୋନ ଫଟୋନ ହେଉଛି, ଫଟୋନ ହେଉଛି ଆଇଡ଼ିଆ ସାର୍ ଫଟୋନ କରିବା ବୋଲେ ଫଟୋନ ଆମେ କହିଲେ ମଜା ଆସିଯିବ। ଫଟୋନ କହୁଛୁ, ଫଟୋନ FROTRAN ଫଟୋନ ହେଉଛି ରାଇଟ୍ ଆନ୍ସର, ଫଟୋନ ଫଟୋନ ହେଉଛି, ଫଟୋନ ହେଉଛି ରାଇଟ୍, ଫଟୋନ ହେଉଛି ରାଇଟ୍, ସେଟା ହେଉଛି ପ୍ରଥମ ଆପଣଙ୍କର କହିପାରିବା ଯେଉଁ ପ୍ରୋଗ୍ରାମିଂ ଭାଷାଟା ହେଉଛି ଫଟୋନ, ଫଟୋନ ହେଉଛି ରାଇଟ୍ ଆନ୍ସର। କୋଶ୍ଚିନ୍ ଦେଇଛି ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ କୋଶ୍ଚିନ୍ ଦେଇଛି ଆପଣ କମ୍ପ୍ୟୁଟର ସାମ୍ନାରେ ଯେ ହାଉ ମେନି ରିଙ୍ଗସ୍ ଆର୍ ଦେୟାର ଅଲିମ୍ପିକ୍ ଫ୍ଲାଗ୍, ଦେଖ ଅଲିମ୍ପିକ୍ ଫ୍ଲାଗ୍ରେ କେତେଟା ରିଙ୍ଗ ଅଛି କୋଶ୍ଚିନ୍ ପଚାରିଛି ଆପଣଙ୍କୁ, ଅଲିମ୍ପିକ୍ ଫ୍ଲାଗ୍ରେ କେତେଟା ରିଙ୍ଗ ଦେଖିବାକୁ ମିଳିଥାଏ କହିପାରିବେ ସାର୍ କ'ଣ ହେବ, ଅଲିମ୍ପିକ୍ ଫ୍ଲାଗ୍ରେ କେତେଟା ରିଙ୍ଗ ଦେଖିବାକୁ ମିଳିଥାଏ, ସମସ୍ତେ ଲାଇକ୍ କରୁ, ସମସ୍ତେ ଲାଇକ୍ କରୁ କୁହନ୍ତୁ। ଆମେ କହୁଛୁ ଭାଇ ପାଞ୍ଚଟା ଫ୍ଲାଗ୍ ନା ଆମେ ପାଞ୍ଚଟା ପିଲା ପାଞ୍ଚଟା ରିଙ୍ଗ, ପାଞ୍ଚଟା ଫ୍ଲାଗ୍ କହୁଛି, ପାଞ୍ଚଟା ରିଙ୍ଗ ଦେଖିବାକୁ ମିଳିଥାଏ ନା, ପାଞ୍ଚଟା ରିଙ୍ଗ ଦେଖିବାକୁ ମିଳିଥାଏ ଆପଣଙ୍କ ପାଞ୍ଚଟା ହେଉଛି, ପାଞ୍ଚଟା ହେଉଛି ରାଇଟ୍ ଆନ୍ସର, ପାଞ୍ଚଟା ରିଙ୍ଗ ଆମେ ଦେଖିବାକୁ ମିଳିବ ଆପଣ କେଉଁ ଜାଗାରେ, ଏଇ ଯେଉଁ ଅଲିମ୍ପିକ୍ ଫ୍ଲାଗ୍ ଯେଉଁ ଅଛି ପାଞ୍ଚଟା ରିଙ୍ଗ ଦେଖିବାକୁ ମିଳିଥାଏ, ପାଞ୍ଚଟା ରିଙ୍ଗ। ଓକେ ପାଞ୍ଚଟା ରିଙ୍ଗ ହେଉଛି ଅଲିମ୍ପିକ୍ କୋଶ୍ଚିନ୍ ବନିବ, ପରୀକ୍ଷାରେ ଅଲିମ୍ପିକ୍ କୋଶ୍ଚିନ୍ ପଡ଼ିବ ପିଲାମାନେ ସେମାନଙ୍କୁ ଦେଖିବେ ଟିକେ ଆଉ, ଅଲିମ୍ପିକ୍ରେ ପାଞ୍ଚଟା ରିଙ୍ଗ ଥାଏ। କୋଶ୍ଚିନ୍ ଦେଇଛି ହ୍ୱିଚ୍ ଇଂଲିଶ ସିଟି ୱାଜ୍ ୱାନ୍ସ ନୋନ୍ ଏଜ୍ ଡୁରଲି ପୋନେଟ୍, ଦେଖ ପିଲାମାନେ କେଉଁ ଇଂଲିଶ ସିଟିକି ଯାହାକୁ ମାନେ ପୂର୍ବରୁ ଡୁରୋନି ପୋନେଟ୍ କୁହାଯାଉଥିଲା, ମୋତେ କହିଲେ ଏନ୍ସା କ'ଣ ହୋଇପାରିବ, ଏନ୍ସା କ'ଣ ମୋତେ କୁହନ୍ତୁ, କେଉଁ ସିଟିକୁ ଆପଣ କୁହାଯାଉଥିଲା ଡୁରୋଲି, ଡୁରୋଲି ପୋନେଟ୍ ଆମେ କହିପାରିବା ଏନ୍ସା କ'ଣ ହେବ, ଏଇଟା ଆମେ କହିପାରୁଛୁ ଏନ୍ସାର ହେବ ଆପଣ ଏଇ ଯେଉଁ କ୍ୟାମ୍ବ୍ରିଜ, କ୍ୟାମ୍ବ୍ରିଜ ହେବ ନା, କ୍ୟାମ୍ବ୍ରିଜ, କ୍ୟାମ୍ବ୍ରିଜକୁ ଆମେ କୁହାଯାଉଥିଲା ମନେ କୁହନ୍ତୁ, କ୍ୟାମ୍ବ୍ରିଜ ସିଟି କୁହାଯାଉଥିଲା ଆପଣ କ'ଣ ଡୁରୋଲି ପୋନେଟ୍ କୁହାଯାଉଥିଲା ତ କ୍ୟାମ୍ବ୍ରିଜକୁ। କୋଶ୍ଚିନ୍ ଦେଇଛି ଷ୍ଟଡି ଅଫ୍ ଫ୍ଲାଗ୍ସ ଇଜ୍ କଲ୍ଡ ଆକ୍ସ, ଦେଖ ପିଲାମାନେ ଫ୍ଲାଗ୍ର ଷ୍ଟଡିକୁ ଆମେ କ'ଣ କହୁଛୁ, ଫ୍ଲାଗ୍ର ଷ୍ଟଡିକୁ ଆମେ କ'ଣ କହିପାରିବା, କାଲି ପିଲାମାନେ ଫ୍ଲାଗ୍ ଆସିବ ନା, କାଲି ଆମେ ଜାତୀୟ ପତାକା ଆସିବ, ସମସ୍ତେ ମନେ ରଖନ୍ତୁ ଷ୍ଟଡି ଅଫ୍ ଫ୍ଲାଗ୍ସ ଇଜ୍ କଲ୍ଡ ଆକ୍ସ, ଆମେ କହୁଛୁ ଭେକ୍ସିଲୋଲୋଜି ନା, ତାକୁ ଆମେ କହୁଛୁ ଭେକ୍ସିଲୋଲୋଜି, ଭେକ୍ସିଲୋଲୋଜି ଏଇ ଏ ଅପ୍ସନ୍ ଠିକ୍ ଅଛି, ଭେକ୍ସିଲୋଲୋଜି ହେଉଛି ରାଇଟ୍ ଆନ୍ସର, ଭେକ୍ସିଲୋଲୋଜି ଆମେ କହିପାରିବା, ଭେକ୍ସିଲୋଲୋଜି। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି ମାଇ ଫ୍ରେଣ୍ଡସ୍, କୋଶ୍ଚିନ୍ ଦେଇଛି ଆପଣଙ୍କର ଯେ ହ୍ୱିଚ୍ ସିଟି ଇଜ୍ ନୋନ୍ ଏଜ୍ ଗୋଲ୍ଡ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ, ମାନେ କାହାକୁ କୁହାଯାଉଛି ଗୋଲ୍ଡ କ୍ୟାପିଟାଲ୍, ମାନେ ବେଶୀ ଯେଉଁଠି ବେଶୀ ଆପଣଙ୍କର ଗୋଲ୍ଡ ବାହାରୁ ସେଟା କେଉଁ ଜାଗା, ସେଟା ମୋତେ କହିଲେ ସେଟା କ'ଣ ହେବ, ହ୍ୱିଚ୍ ସିଟି ଇଜ୍ ନୋନ୍ ଏଜ୍ ଗୋଲ୍ଡ କ୍ୟାପିଟାଲ୍ ଅଫ୍ ଦ ୱାର୍ଲ୍ଡ, ଆମେ କହିପାରିବା ଏଟା ଆନ୍ସର କ'ଣ ହେବ, ଏଇଟା ଆମେ ଆନ୍ସର କହିପାରିବା ପିଲାମାନେ, ଆମେ ଜୋହାନ୍ସବର୍ଗ ନା, ଜୋହାନ୍ସବର୍ଗ, ଜୋହାନ୍ସବର୍ଗ ଆମେ ଜୋହାନ୍ସବର୍ଗ କହିପାରିବା, ଜୋହାନ୍ସବର୍ଗ କହିପାରିବା, ଜୋହାନ୍ସବର୍ଗ ହେଉଛି, ଜୋହାନ୍ସବର୍ଗ ହେଉଛି ରାଇଟ୍ ଆନ୍ସର, ଜୋହାନ୍ସବର୍ଗ ଏଇଟା ହେଉଛି ଦୁବାଇ ନୁହଁ, ଏଇଟା ହେଉଛି ଜୋହାନ୍ସବର୍ଗ, ଜୋହାନ୍ସବର୍ଗ ହେଉଛି ରାଇଟ୍ ଆନ୍ସର, ଠିକ୍ ଅଛି, ବହୁତ ବଢ଼ିଆ, ଜୋହାନ୍ସବର୍ଗ ହେଉଛି ରାଇଟ୍ ଆନ୍ସର। ଆଉ ଏ ଜାଗାରେ ବେଶୀ ଆପଣଙ୍କର ମେନ୍ଲି ସୁନା ମିଳିଥାଏ କହିପାରିବା। ଆଉ କୋଶ୍ଚିନ୍ ଦେଇଛି ଦେଇଛି କଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଇଜ୍ ଇନ୍ ଡେକ୍ସ, ମୋତେ କହିଲେ କଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କଟା କେଉଁଠି ଅଛି ଆପଣଙ୍କର, ସେଇଟା କେଉଁଠି ଜଏନ୍ସ ମାନେ କେଉଁଠି ଅଛି ଏଇଟା କହିପାରିବେ, ଯେ ଆପଣ ଦେଇଛି ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ ଆଉ ସିକିମ, କଞ୍ଚନଜଙ୍ଘା ଅଛି ସିକିମ, ଏଇଟା ଶିକ୍ଷା କଥା କହୁଛୁ, ସିକିମ ମାନେ କ'ଣ, ଶିକ୍ଷା କଥା କହୁଛୁ ଆମେ, ସିକିମ ମାନେ କ'ଣ, ଆମେ କହୁଛୁ ସିକିମ, ଓକେ ସିକିମ ରାଜ୍ୟରେ ଅଛି ଏଇଟା, ସିକିମ, ସିକିମ ହେଉଛି, ସିକିମ ହେଉଛି, ସିକିମ ହେଉଛି ରାଇଟ୍ ଆନ୍ସର, ଆମେ ସିକିମ କହିପାରିବା ରାଇଟ୍ ଆନ୍ସର, ମନେ ରଖନ୍ତୁ। ଆଉ କୋଶ୍ଚିନ୍ ଦେଇଛି ଆପଣ, କୋଶ୍ଚିନ୍ ଦେଇଛି କ'ଣ ଯେ କର୍ମା ଡ୍ୟାନ୍ସ ଇଜ୍ ରିଲେଟେଡ୍ ଟୁ ହ୍ୱିଚ୍ ଷ୍ଟେଟ୍, ମାନେ କର୍ମା ଡ୍ୟାନ୍ସ କେଉଁଥିରେ ମନା ଯାଉଛି, କର୍ମା ନୃତ୍ୟ, କର୍ମା ନୃତ୍ୟ ମାନେ ୱେଷ୍ଟ ବେଙ୍ଗଲ, ତାପରେ ଦେଇଛି ସିକିମ ଦେଇଛି, ଏମ୍ପି ଦେଇଛି, ଉତ୍ତରପ୍ରଦେଶ ଦେଇଛି, ମୋତେ କହିଲେ ଏନ୍ସା କ'ଣ ହୋଇପାରିବ, କର୍ମା ଡ୍ୟାନ୍ସ କେଉଁ ଜାଗାରେ ମନାଯାଉଅଛି, ୱେଷ୍ଟ ବେଙ୍ଗଲ ହେବ ନା, ସିକିମ ହେବ ନା, ମଧ୍ୟପ୍ରଦେଶ ନା, ଉତ୍ତରପ୍ରଦେଶ କ'ଣ ହୋଇପାରିବ, ଆମେ କହିବା ସମସ୍ତେ ମୋର ଏମ୍ପି ନା, ଆମେ ଏମ୍ପି କହୁଛୁ, ଆନ୍ଧ୍ରପ୍ରଦେଶ ନୁହଁ, ଏଇଟା ପିଲାମାନେ ଏମ୍ପି କହୁଛୁ, ଏମ୍ପି ମାନେ କ'ଣ, ମଧ୍ୟପ୍ରଦେଶ ଯେଉଁଟାକି ଆପଣ କର୍ମା ନୃତ୍ୟ ହେଉଛି
एमपी एमपी जड़ित एमपी सह जड़ित एमपी आउ मेनली एटा आपण को समय रहते कहले जो भाद्र मास रे इथाय भाद्र माने श्रावण भाद्रव ठीक अछि आसना मास हो एटा एटा होछि कर्म नृत्य ठीक अछि कर्म नृत्य गां रे इथाय एटा द एविडेंस सजेस्टेड दैट द एक्जिस्टेंस ऑफ लाइफ ऑन अर्थ इज क्लोज टू डेक्स प्रमाण सूचित करे जे पृथ्वी रे जीवन अस्तित्व पाखापा केते वर्ष आगर आरंभ होता भल क्वेश्चन पचारे मत कहतु द एविडेंस सजेस्ट दैट द एक्जिस्टेंट लाइफ ऑन अर्थ इज क्लोजेस्ट क्लोज टू डेक्स देसी 3.5 मिलियन ईयर्स 35 मिलियन बिलियन ईयर्स दे 35 मिलियन ईयर्स दे 3.5 बिलियन ईयर देखें कही पार 3.5 बिलियन ईयर्स कौन ऑप्शन हो राइट आंसर तपर नेक्स्ट क्वेश्चन देखिए कौन देखिए व्हिच इज द लार्जेस्ट फिशिंग ग्राउंड इन द वर्ल्ड सब मैंने फिशिंग ग्राउंड क्या बेस कौन लार्जेस्ट फिशिंग ग्राउंड कह नापेन्सी नर्थ सी नॉर्थ ईस्ट पैसिफिक देखिए नन ऑफ द अबव मत कहले क्या पिला मैंने सब आप लार्जेस्ट फिशिंग ग्राउंड कह बहुत बढ़िया क्वेश्चन देखा आम कही पार आंसर कौन बटा हो कौ से नॉर्थ सी कौ नॉर्थ सी ना नॉर्थ सी हम नॉर्थ सी एटा हो आंसर कौन बटा हो ऑप्शन ठीक हम मैंने बी ऑप्शन बी ऑप्शन बी ऑप्शन ठीक कर बी ऑप्शन ठीक कर पार नॉर्थ सी नॉर्थ सी नेम द कंटिनेंट दैट फॉर्म ए मिरर इमेज ऑफ इच अदर को पिला माने के कहा को बोले मिरर इमेज करथा माने से तार पिला उल्टा से तार उल्टा हेते मैं तार पूरा फ्रंट फ्रंट रहउछन दियो नॉर्थ अमेरिका साउथ अमेरिका एशिया अफ्रीका अफ्रीकन साउथ साउथ अमेरिका मते कहले को माने जते कि आपन मिरर इमेज माने आपन को कोई पर इच अदर तार छै ता ऊपर पड़िबो तार छै ता ऊपर पड़िबो भलो क्वेश्चन दिछि ये हूँ कौन आंसर हम आम कौन आप आफ्रिका आउ साउथ अमेरिका ना आम कौच आफ्रिका आउ साउथ मैं साउथ अमेरिका मन रख समस्ते मन रखते आम कौन कौन गोटे हूँ आप जो आफ्रिका आउ साउथ अमेरिका हम आफ्रिका साउथ अमेरिका आफ्रिका आउ साउथ अमेरिका हूँ राइट आंसर ठीक अच्छे समस्त लिखि नि ना लिखि नि भल सुविधा लिखि नि क्वेश्चन देखिए द बिजिएस्ट सी रूट इज डेक्स देखो पे मैंने बिजिएस्ट सी रूट मैंने कौन सब मैंने बिजी सी रूट मैंने कौटा कहले मेट्रियन रेड सी रूट देसी द साउथ आटलांटिक रूट देसी आउ द नॉर्थ आटलांटिक रूट देसी मतलब कह बिजिएस्ट सी रूट कौटा कहीपर बिजिएस्ट सी रूट बेसी गाड़ी मोटर जावास कौन सी जगह गाड़ी मोटर मैंने आपको जहाज बेस जाऊँ पे मैंने कौन एटा नॉर्थ आटलांटिक कौच नॉर्थ आटलांटिक रूट को आम कौ बेसी आम कौ बिजिएस्ट सी रूट ना एट मिट्रियन नहीं मुझे हूँ बोले नॉर्थ आटलांटिक हम नॉर्थ आटलांटिक हम ना ओके क्वेश्चन देखिए आप क्वेश्चन देखिए कौन जो उज्जैनटा कौ जगह अच्छे उज्जैनटा कौ जगह अच्छे मतलब कहे उज्जैनटा कौ जगह देखा मिले आपको मैंने सिंध में देखा मिले ना पंजाब ना हरियाणा ना आप देखिए मध्यप्रदेश उज्जैनी उज्जैनटा मतलब कहले आंसर कौन हम यहाँ हूँ आम कौ उज्जैनी पे मैंने उज्जैन अच्छे से आम मध्यप्रदेश ना आम कौ एमपी अच्छे ना ना आप हरियाणा हेने हरियाणा हेने आम कौ उज्जैनी होची मध्यप्रदेश एमपी ओके एमपी होची राइट आंसर मैंने मध्यप्रदेश आम कौ उज्जैनी ठीक अच्छे बहुत बढ़िया क्वेश्चन देखिए आप नेक्स्ट क्वेश्चन देखिए कौन जे द विड्थ ऑफ स्वेज कैनाल मैंने कहते स्वेज कैनाल पर उड़ीता कौटे अच्छे मतलब कहे के हम था कौटे अच्छे ना मैंने केत अच्छे विड्थ ऑफ स्वेज कैनाल कौन 205 मीटर 210 मीटर आउ 215 मीटर अठ नंबर क्वेश्चन मतलब कहे आंसर कौन पाखापाखी 205 मीटर रोचे ना 250 205 मीटर रोचे 205 मीटर मैंने आम उड़ता रोचे ना पे मैंने एमती उड़ता 205 मीटर रोचे या ना हूँ स्वेज कैनाल ओके यहाँ पे कौटे अच्छे क्या इजिप्ट अच्छे ना पे इजिप्ट अच्छी तो यहाँ पे इजिप्ट अच्छे मैं रखुद आउ यहाँ पे गभीर के गभीर पाखा 22 मीटर होता है गभीरटा 22 मीटर होता है आउ एटा हूँ से केवे मैंने आप कंस्ट्रक्शन बिगिन होता है 1869 मसीह आउ सरी आप 1869 मसीह ना 1869 मसीह सरी पे मैंने मन रखुद यहाँ भल जगह इजिप्टर अच्छे यहाँ आउ टोटा लंबा कहवा के 193 किलोमीटर ना 193 किलोमीटर भले मजा हे 193 किलोमीटर लंबा 22 मीटर हो गभीर ओके 1869 यहाँ आप फिनिश होता मैं रखुद आउ 1859 आप आरंभ होता कौटी अच्छी इजिप्ट इजिप्ट
205 meter ହେଉଛି ଆର ଚଉଡ଼ାଟା କୋଶ୍ଚିନ୍ ଦେଇଛି। ସେଥିପାଇଁ ତ ଆପଣ ମାନେ ଯାଇପାରୁଛି ନା, ସେଥିପାଇଁ ତ ଆପଣଙ୍କର ଏତେ ବଡ଼ ବଡ଼ ଟ୍ରଲ୍ ଯାଇପାରୁଛି ଆପଣଙ୍କର ଜାହାଜ। କୋଶ୍ଚିନ୍ ଦେଇଛି ଦ ଲାର୍ଜେଷ୍ଟ ପପୁଲେସନ୍ ଇସଲାମିକ କଣ୍ଟ୍ରି ଅଫ୍ ଦ ୱାର୍ଲଡ, ସବୁଠୁ ବେଶୀ କେଉଁ ଜାଗାରେ ରହୁଛନ୍ତି ଆପଣଙ୍କର ଯେଉଁ ପପୁଲେସନ୍ କେଉଁ ଜାଗାରେ ରହୁଛି କହିଲେ ଇସଲାମିକ କେଉଁଠି ବେଶୀ ରହୁଛନ୍ତି, ଦେଇଛି ପାକିସ୍ତାନ, ଇରାନ, ଇଣ୍ଡୋନେସିଆ, ସାଉଦି ଆରେବିଆ। ରିଭର ଥଣ୍ଡା ରିଭର ନୁହଁ ପିଲାମାନେ, ଏଇଟା ହେଉଛି ଆପଣଙ୍କ ସମୁଦ୍ର ଅଛି ନା ପିଲାମାନେ, ଥଣ୍ଡା ରିଭର ହବ ସମୁଦ୍ର ମାନେ ହବ ମାନେ ପିଲାମାନେ ଆପଣଙ୍କ ଏତେ ବଡ଼ ଆଉ। ଦ ଲାର୍ଜେଷ୍ଟ ପପୁଲେସ ଇସଲାମିକ କଣ୍ଟ୍ରି ଅଫ୍ ଦ ୱାର୍ଲଡ ଇଜ୍ ଦେଶ ପାକିସ୍ତାନ, ଇରାନ, ଇଣ୍ଡୋନେସିଆ, ସାଉଦି ଆରେବିଆ। ଏଇଟା ହେଉଛି ପାକିସ୍ତାନ ମାନେ ଇଣ୍ଡୋନେସିଆ ହବ ନା ଇଣ୍ଡୋନେସିଆ, ଆମେ ଇଣ୍ଡୋନେସିଆ କହିପାରିବା ପିଲାମାନେ, ଇଣ୍ଡୋନେସିଆରେ ବେଶୀ ଲୋକ ଅଛନ୍ତି, ଇଣ୍ଡୋନେସିଆ ନା ଇଣ୍ଡୋନେସିଆ ହବ, ଇଣ୍ଡୋନେସିଆ ହେଉଛି ରାଇଟ୍ ଆନ୍ସର, ପାକିସ୍ତାନ ତାପରେ ପାକିସ୍ତାନ ହବ ହେଲା। ସବୁଠୁ ଇଣ୍ଡୋନେସିଆ ମାନେ ପାଖାପାଖି 93% ଆପଣଙ୍କ ସେଠି ଅଛନ୍ତି କ'ଣ କହିଲେ ଏଇ ଯେଉଁ ଇସଲାମିକ ଅଛନ୍ତି ଇଣ୍ଡୋନେସିଆରେ। ରଖନ୍ତୁ ତାପରେ କୋଶ୍ଚିନ୍ ଦେଇଛି ଆପଣଙ୍କର ଡେକ୍ସ ଇଜ୍ ଦ ୱାର୍ଲଡ ଲାଉଡେଷ୍ଟ ବାର୍ଡ, ସବୁଠୁ ମାନେ ବେଶୀ କିଏ ଚିଲେଇ ପାରେ, ମୁଁ ମାକାଉ, ତାପରେ ଦେଇଛି କାକଟାସ, ଆଉ ଦେଇଛି ହ୍ୱାଇଟ୍ ବେଲି ବାର୍ଡ। ମୋତେ କହିଲେ କିଏ ଆନ୍ସର ଠିକ୍ ହେବ, ମୋତେ କହିଲେ ନା ନା ହିନ୍ଦୁ ତ ବହୁତ ନାହାନ୍ତି ପିଲାମାନେ, ସବୁଠୁ ବେଶୀ ଆପଣ ସେଠି ଅଛନ୍ତି ନା, ହିନ୍ଦୁ କୁଆଡ଼େ ଆସିବେ। ଡେକ୍ସ ଇଜ୍ ଦ ୱାର୍ଲଡ ଲାଉଡେଷ୍ଟ ବାର୍ଡ, ସବୁଠୁ ମାନେ ବେଶୀ ଚିଲେଇ ଥାଏ, ପୁରା ଚିଲେଇବ କଷିକି ପୁରା ଭଲ ଚିଲେଇ ଥାଏ। ମୋତେ କହିଲେ ଆନ୍ସର କ'ଣ ହେବ, ସେ ହେଉଛନ୍ତି ତା ନାଁ ହେଉଛି ହ୍ୱାଇଟ୍ ବେଲ୍ ବାର୍ଡ ନା, ହ୍ୱାଇଟ୍ ବେଲ୍ ବାର୍ଡ, ମନେ ରଖନ୍ତୁ ହ୍ୱାଇଟ୍ ବେଲ୍ ବାର୍ଡ ନା ନା କୋକାଟୋ ହେବନି, ସେଟା ହେଉଛି ହ୍ୱାଇଟ୍ ବେଲ୍ ବାର୍ଡ। ଦେଖିବେ ସର୍ଚ୍ଚ ମାରି ଗୁଗୁଲରେ ହ୍ୱାଇଟ୍ ବେଲ୍ ବାର୍ଡକୁ, ଗୋଟେ ଆପଣଙ୍କର ବହୁତ ଚିଲଉଛି ଆଉ, ପୁରା ମୟୂର ଭଳିଆ ଚିଲେଇବ ଆଉ, ମୋର ଯେମିତି ଚିଲେଇ ଥାଏ ଆପଣ ବହୁତ ଜୋରରେ। ଏଇଟା ହେଉଛି ସି ଅପ୍ସନ୍ ହ୍ୱାଇଟ୍ ବେଲ୍ବାର୍ଡ କହୁଛୁ, ହ୍ୱାଇଟ୍ ବେଲ୍ବାର୍ଡ କହୁଛୁ ଆମେ। ଆଉ କୋଶ୍ଚିନ୍ ଦେଇଛି ମାଇ ଫ୍ରେଣ୍ଡସ୍, ଦେଇଛି କୋଶ୍ଚିନ୍ ଆପଣଙ୍କ ହୁ ଇଜ୍ ନୋନ୍ ଏଜ୍ ଦ ଫାଦର୍ ଅଫ୍ ଭିଡ଼ିଓ ଗେମ୍ସ, ମୋତେ କହିଲେ ଭିଡ଼ିଓ ଗେମ୍ର ବାପା କିଏ ହେଇପାରିବେ, ମାନେ ଭିଡ଼ିଓ ଗେମ୍ର ବାପା କିଏ ପିଲା, ଭିଡ଼ିଓ ଗେମ୍କୁ ତିଆରି କରିଛି କିଏ। ଭିଡ଼ିଓ ଗେମ୍କୁ ତିଆରି କରିଛନ୍ତି କାର୍ଲ ବେନ୍ସ, ତାପରେ ରାଲାଫ୍ ଏଚ୍ ବିୟର୍, ଆଉ ଦେଇଛି କେରୋଲାଇନ୍ ବ୍ରେଲିନର୍, ଆଉ ଦେଇଛି ଆଣ୍ଡ୍ରୁ ସ୍ମିଥ୍ ବେନାର୍ଡ। ଭଲ କାମଟେ କରିଛନ୍ତି, ଗୋଟେ ଭିଡ଼ିଓ ଗେମ୍ କରିକି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଖେଳିବା ପାଇଁ ସାହାଯ୍ୟ କରିଛନ୍ତି ଆଉ କ'ଣ। ସେ ହେଉଛନ୍ତି ଆମେ ରଲଫ୍ ଏଚ୍ ବିୟର୍ କହୁଛୁ, ବିୟର୍ ଏଇ ଯେଉଁ ଇଏ ନା ବି ଅପ୍ସନ୍ ଆପଣମାନେ ଠିକ୍ ଅଛି, ଆଉ ଆପଣଙ୍କର ଏଇଟା ମଜା ଲାଗିଯିବ ଆପଣଙ୍କ ରଲଫ୍ ଏଚ୍ ବିୟର୍ ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଆଉ କୋଶ୍ଚିନ୍ ଦେଇଛି ଆପଣଙ୍କର ଯେ ଅଜିତ ବାଜାଜ ଇଜ୍ ଆସୋସିଏଟେଡ୍ ୱିଥ୍ ହ୍ୱିଚ୍ ସ୍ପୋର୍ଟସ, ମୋତେ କହିଲେ ଅଜିତ ବାଜାଜ ଯେଉଁ ଅଛନ୍ତି ସେ ଗୋଟେ କ'ଣ ପିଲାମାନେ, ସେ କ'ଣ ହେଇଥିଲେ ଅଜିତ ବାଜାଜ, ଅଜିତ ବାଜାଜ କ'ଣ ନାଁ ଦେଇଛି, ବ୍ୟାଡ଼ମିଣ୍ଟନ, ଆଡ଼ଭେଞ୍ଚର ଗେମ୍ସ, ଆଉ କ୍ରିକେଟ, ଆଉ ହକି, ଅଜିତ ବାଜାଜ ଇଏ ହେଉଛି ଆପଣ ପିଲାମାନେ ଆଡ଼ଭେଞ୍ଚର ଗେମ୍ସ ନା ଆମେ କହୁଛୁ, ଆଡ଼ଭେଞ୍ଚର ଗେମ୍ସ ମାନେ ଚଢ଼ିବା ଉତ୍ତରା ଏଙ୍କର କାମ ଆଉ, ଚଢ଼ାଚଢ଼ି କାମ ଏଙ୍କ ପିଲାମାନେ, ଚଢ଼ାଚଢ଼ି କାମ ଏଙ୍କର କ'ଣ କରିବା, ଚଢ଼ାଚଢ଼ି କାମ ଏଙ୍କର କ'ଣ ଏତ କଥା ଆଉ। ଆଉ ହୁ ଇଜ୍ ଦ ଅଥର ଅଫ୍ ଦ ବୁକ୍ ମିଲିୟନ୍ ମ୍ୟୁଟିନିସ୍ ନାଓ, ଏଇ ବହିର ଲେଖକ କିଏ ହେବ ମୋତେ କହିଲେ, ଦେଖିବା କିଏ ଜାଣିଛି ଏ ବହିର ଲେଖକଟା କିଏ ହେଇପାରିବ, ଆପଣଙ୍କର ଯେଉଁ ଦେଇଛି ମିଲିୟନ୍ସ ମ୍ୟୁଟିନ୍ ନାଓର ଲେଖକ କିଏ ହେଇପାରିବ, ଆପଣଙ୍କର ଯେଉଁ ଅରବିନ୍ଦ ଘୋଷ, କେ ପି ଏସ୍ ଗିଲ୍, ନିରାଜ ଚୌଧୁରୀ, ଆଉ ଭି ଏସ୍ ନାଇପୁଲ ହୁ ଇଜ୍ ଦ ଅଥର ଅଫ୍ ଦ ବୁକ୍ ମିଲିୟନ୍ ମ୍ୟୁଟିନିସ୍ ନାଓ, ମିଲିୟନ୍ ମ୍ୟୁଟିନ୍ ନାଓର ବହିର ଲେଖକ କିଏ ହେଇପାରିବେ, ସେ ହେଉଛନ୍ତି ଆପଣଙ୍କର ଭି ଏସ୍ ନାଇପଲ, ଓକେ, ତାଙ୍କ ନାଁ ହେଉଛି ଭି ଏସ୍ ନାଇପଲ ମାଇ ଫ୍ରେଣ୍ଡସ୍, ଭି ଏସ୍ ନାଇପଲ ହେଲା, ଭଲ ଭଲ ବହି ଲେଖିଛନ୍ତି ଆଉ କ'ଣ। କୋଶ୍ଚିନ୍ ଦେଇଛି ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଯେ ହ୍ୱିଚ୍ ଅନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଇନ୍ ଅପରେଟିଂ ସିଷ୍ଟମ, ମୋତେ କହିଲେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ ହେଇପାରିବ ନାହିଁ ମାଇ ଫ୍ରେଣ୍ଡସ୍, ୱିଣ୍ଡୋଜ୍, ଭିଷ୍ଟା, ଲିନକ୍ସ, ଆଉ ଦେଇଛି ମାଇକ୍ରୋସଫ୍ଟ ଅଫିସ୍ ଦେଇଛି, ଆଉ ଆପଲ୍ ମ୍ୟାକ୍ ଓଏସ୍ ଦେଇଛି। କୋଶ୍ଚିନ୍ ଦେଇଛି ଆପଣଙ୍କର ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଇନ୍ ଅପରେଟିଂ ସିଷ୍ଟମ, ଭଲ କୋଶ୍ଚିନ୍ ପଚାରି, କିଛି ଖରାପ କୋଶ୍ଚିନ୍ ପଚାରି ନାହିଁ, ଏଇଟା ହେଉଛି ମାଇକ୍ରୋସଫ୍ଟ ଅଫିସ୍ ମାଇ ଫ୍ରେଣ୍ଡସ୍, ଆମେ କହୁଛୁ ମାଇକ୍ରୋସଫ୍ଟ ଅଫିସ୍ କିଛି ଆପଣଙ୍କର ମାନେ ଅପରେଟିଂ ସିଷ୍ଟମ ହେଇପାରିବ ନାହିଁ। ଏଇଟା ଗୋଟେ କ'ଣ, ଏଇଟା ଗୋଟେ ହେଉଛି ଆପଣଙ୍କର ଜଷ୍ଟ ଗୋଟେ ଆପଣଙ୍କର ୱାର୍ଡ ପ୍ରୋସେସିଂ ପ୍ରୋଗ୍ରାମ କୁହାଯାଇଥାଏ, ମାନେ ଆପଣଙ୍କର ଗୋଟେ ପ୍ରୋଗ୍ରାମ ମାନେ ଆପ୍ଲିକେସନ୍ ସଫ୍ଟୱେୟାର କହିଯାଇପାରିବ ନା କ'ଣ, ଆପ୍ଲିକେସନ୍ ସଫ୍ଟୱେୟାର କୁହାଯାଇପାରିବ। କୋଶ୍ଚିନ୍ ଦେଇଛି ଭେନ୍ ଡାଇଗ୍ରାମ ୱାଚ୍ ଡେସ୍ ଇମେଟ ବାଇ ଡେସ୍, ତାକୁ ପିଲାମାନେ କିଏ ପିଲାମାନେ କରିଥିଲେ, ଜହନ ୱେନ୍ ନାଇଁ ପିଲା, ତାକୁ ୱାନ୍ କହିଲେ ଭୁଲ ହେବ, ଆମେ କହୁ ଜହନ ଭନ୍, ତାକୁ ନେବା ଜହନ ଭନ୍, ତାଙ୍କର ଜହନ ବହନ ଭନ୍ ଭି ଓ ଆର୍ ଏନ୍ ନା ଜହନ ଭର୍ନ, ମୁଁ ରଖନ୍ତୁ ଏଇ ବି ଅପ୍ସନ୍ ଠିକ୍ ଅଛି ଆମେ କହିପାରିବା ଭେନ୍ ଡାଇଗ୍ରାମ, ଓକେ ଜହନ ଭର୍ନ,
ओके ठीक अच्छे बहुत बढ़िया समस्ते लाइक करते ना नहीं समस्ते लाइक कर देखो मुझे शीघ्र ए पाला कंपनी कौन शीघ्र करूँ तो शीघ्र करुच्छी कितु समस्ते लाइक करूँ लाइक कले मजा आसब ना मजा आसबना मजा ना आसबना क्वेश्चन देखिए हाउ मेनी बोन्स आर देयर इन द ह्यूमन बॉडी मत कहे कालठ आप रेगुलर आप दुई तीन टा क्लास एड करवा यूट्यूब मजा आसबे कहीं आप आसगला ना एडमिट आस दुई तीन टा क्लास अधिक एक्सट्रा करवा हाउ मेनि बोन्स आर देयर इन द ह्यूमन बॉडी 206, 103, 309, 412 आप सब जानते पे मैंने केतटा हाड़ अच्छी हो 256 हाड़ ओके 206 ना 206 कौच आम जन्मित शिशु पाखे अधिक थाए ना नहीं भल साइंटिफिक नेम ऑफ एम्बिलिका ऑफिशियलिस देखो पे एम्बिलिका ऑफिशियलिस मैंने आप साइंटिफिक नेम कौन हो पारे आप देखो पीपल तापर मेंगू आउ आमलू आउ दे ड्रमस्टिक मत कहे आमला मेंगू पीपल एम्बिलिका ऑफिशियलिस मत कहे सर कौन हम कहे हाँ भल क्वेश्चन पचार किसी खराब क्वेश्चन पचार नहीं आपन को आम कहीपर आमला ना आमला आमला इमला आउ इमली देखो पे ये आमला अच्छी ये आमला अच्छी ये अच्छी इमली अच्छे इमली एमती भी याद कर पारे आमला इमली याद कर पारे आमला इमली इमलिका ओके इमली तापर देखिए नेक्स्ट क्वेश्चन देखिए कौन क्वेश्चन देखिए आप हाँ अंडर ह्विच स्पेसीज टू स्पंज बिलंगस टू मैंने स्पंज जो अच्छे स्पंज अच्छी मैं स्पंजटा को स्पेसीज को बिलंग कर प्रोटोजोआ एनिलिडा ओरिफेरा आउ नाइडेरिया नाइडेरिया बहुत बड़े लेक्शन दिया अंडर ह्विच स्पेसीज टू स्पंज बिलंगस टू यहाँ पे मैंने आपसा कौन प्रोटोजोआ हम ना एनिलिडा हम ना परिफेरा हम ना नाइडेरिया हम ये मन रखो पे से बिलंगस करता है परिफेरा को ना परिफेरा कौन मैं परिफेरा ना परिफेरा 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 राइट आंसर क्वेश्चन देखिए आप नेक्स्ट क्वेश्चन जो ह्विच ऑफ द फॉलोइंग इज द मेन रीजन फॉर द डिप्लेशन ऑफ द ओजोन लेयर कहीं पे मैंने ह्रास पा ओजोन लेयर कहीं ह्रास पाँच नाइट्रस ऑक्साइड जो हाइड्रोजन और डाइऑक्साइड जो क्लोरोफ्लो कार्बन जो आउ कार्बन मोनोक्साइड जो मत कहे सर कौन हम ह्विच ऑफ द फॉलोइंग इज द मेन रीजन फॉर द डिप्लेशन ऑफ ओजोन लेयर हूँ आम कौन क्लोरोफ्लो कार्बन हम ना मैं कौच क्लोरोफ्लो कार्बन ना क्लोरोफ्लो कार्बन कहवा टी सी एफ सी जो कौच आम सी एफ सी जो कौच आम से क्लोरोफ्लो कार्बन ना ठीक अच्छे से क्लोरोफ्लो कार्बन तपर नेक्स्ट क्वेश्चन देखिए कौन क्वेश्चन देखिए द फेमस टेम्पल लोकेटेड इन द रणपुर इज ए डेस्क टेम्पल देखो पे रणपुर कौटी अच्छे कहे आउटा मतलब कहुत रणपुर कहीं फेमस होती है शिव टेम्पल फेमस ना आप जैन टेम्पल कृष्ण टेम्पल आउ देखिए राम टेम्पल देखो ये आप राम तो हे रामटा अयोध्या होजे आपणकर आउ देखिए पे मैंने कृष्णा हो कृष्णा तो पे आप द्वारिकार अच्छा शिव तो भगवान तो अच्छा आपणकर कौटी आप केदारनाथ अच्छा शिव भगवान आउार भी अच्छा कि जैन टेम्पल ना जैन टेम्पल हो रईट आंसर जैन टेम्पल रणपुर जैन टेम्पल जैन रणपुर राजस्थान ओके मैं रखु जैन टेम्पल क्वेश्चन देखिए आप रिप्रेजेंट द फाइनेंशियल बजेट इन द इंडियन पार्लियामेंट मत कहे किए आप फाइनेंशियल बजेट प्रेजेंट कर गवर्नर ऑफ रिजर्व बैंक ऑफ इंडिया बजेट मिनिस्टर और फाइनेंस मिनिस्टर और फाइनेंस सेक्रेटरी किसी रेकर्डिंग क्लास ना हो दादा मैंने सब मो लाइव अच्छे देखु सब देखुची किए कौन देखुचेला कौन से रेकर्डिंग क्लास दि जाए क्या है मैं रखुद आम सब लाइव अच्छे ना लाइव अच्छे पे मैंने फाइनेंस मिनिस्टर ना फाइनेंस मिनिस्टर कौच आम फाइनेंस मिनिस्टर ओके ये पे आप जो अच्छा ये कौन मत कहे बर्तमान कि फाइनेंस मिनिस्टर किए अच्छा बर्तमान फाइनेंस मिनिस्टर किए अच्छा मतलब कहींपर सर कौन हम ये पे दीदी तो निर्मला निर्मला दीदी ना निर्मला सीतारमन ओके निर्मला सीतारमन कहींपर से पे अच्छा भारतीय जनता पार्टी से ही आप अच्छा कौन है मैं कार कौन कौन ठीक अच्छे नेक्स्ट क्वेश्चन देखिए आपंकर ह्विच गैस ये व्टर पेपर छाँ क्वेश्चन देखिए कॉर्बेट नेशनल पार्क वाज एस्टाब्लिश टू प्रोटेक्ट ह्विच एनिमल मतलब कहे जो कॉर्बेट नेशनल पार्क यूके अच्छे ना पे मैंने यूके जो अच्छी यूके मैंने कौन पे उत्तराखंड अच्छे है उत्तराखंड अच्छे यहाँ मतलब कहुत से जो नेशनल पार्कटा क्या मैंने प्रोटेक्ट करने बेंगल टाइगर स्नो लियोपार्ड
एसेटिक लायन ଦେଇଛି ଆଉ ହର୍ନୀ ରିନୋ ଦେଇଛି ମତେ କହିଲେ ଏନ୍ସର କ'ଣ ହବ କାହାକୁ ମାନେ ପ୍ରୋଟେକ୍ଟ କରିବା ପାଇଁ ଏଇଟା କରାଯାଇଛି ତେଣୁ ଆମ କ୍ୱେଶ୍ଚନ୍ ଆମେ ସମସ୍ତେ କହିପାରିବା ଏନ୍ସର କ'ଣ ହବ ଆମେ କହିପାରିବା ଏଇଟା ପିଲାମାନେ ଆପଣଙ୍କ ସେଇ ଏନ୍ସର ହେଉଛି ବେଙ୍ଗଲ ଟାଇଗର୍ସ ନା ବେଙ୍ଗଲ ଟାଇଗର୍ସ ବେଙ୍ଗଲୁ ଟାଇଗର୍ସ ବେଙ୍ଗଲ ଟାଇଗର୍ସ ୟାଙ୍କୁ ହିଁ ପ୍ରୋଟେକ୍ଟ କରିବା ପାଇଁ କରାଯାଇଛି ବେଙ୍ଗଲ ଟାଇଗର୍ସକୁ କ୍ୱେଶ୍ଚନ୍ ଦେଇଛି ସୁବର୍ଣ୍ଣ ଓକେ ସୁବ୍ରମଣ୍ୟ ଭାରତୀ ୱାଚ୍ ଏ ଫେମସ୍ ଡେସ୍କ ଆମ ସୁବ୍ରମଣ୍ୟ ଭାରତୀ ସେ କେଉଁଥିରେ ଫେମସ୍ କହିପାରିବା ବକ୍ସର ସୁଇମର ପୋଏଟ୍ ଆଉ ପେଣ୍ଟର ସୁବ୍ରମଣ୍ୟ ଭାରତୀ ୱାଚ୍ ଏ ଫେମସ୍ ଡେସ୍କ ସେମାନେ ପିଲାମାନେ ତାଙ୍କ ନାଁରେ ଜଣାପଡ଼େ ସେ ପିଲା ସୁଇମର ହୋଇନଥିବେ ସେ ପିଲାମାନେ ବକ୍ସର ହୋଇନଥିବେ ସେ ପିଲାମାନେ ପେଣ୍ଟର ହୋଇଥିଲେ ହୋଇପାରିବେ ନହେଲେ ପିଲା ପୋଏଟ୍ ହୋଇଥିବେ ନା ନାହିଁ ମାନେ ସୁବ୍ରମଣ୍ୟ ଭାରତୀ ପିଲା ସେ ହେଉଛନ୍ତି ଗୋଟେ ପୋଏଟ୍ ହେଲା ଗୋଟେ କବି ସେ ନା କବି ଜଣେ ହଉ ପିଲାମାନେ ପେଣ୍ଟର ତ ମାନେ ସୁଇମର ତ କହିପାରିବାନି କି ବକ୍ସର ବି ତାଙ୍କ ନାଁରୁ ଜଣାପଡ଼ୁନି ଏଇଟା ଆମ ପୋଏଟ୍ କହୁଛୁ ପୋଏଟ୍ କବି ଜଣେ ଆଉ କ'ଣ କବି ଜଣେ ହଉ ନେମ୍ ଦ ଲଙ୍ଗେଷ୍ଟ ରିଭର୍ ଇଣ୍ଡିଆ ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ମୋତେ କୁହନ୍ତୁ ଭାରତର ଲମ୍ବା ନଦୀ କେଉଁଟା ଆପଣ କହିଲେ ସେ କ୍ୱେଶ୍ଚନ୍ ଭଲ କ୍ୱେଶ୍ଚନ୍ ପଚାରିଛି କିଛି ଖରାପ କ୍ୱେଶ୍ଚନ୍ ଦେଇନାହିଁ ଯେ ନେମ୍ ଦ ଲଙ୍ଗେଷ୍ଟ ରିଭର୍ ଇନ୍ ଇଣ୍ଡିଆ ଗଙ୍ଗା ବ୍ରହ୍ମପୁତ୍ର ଗୋଦାବରୀ କ୍ରିଷ୍ଣା ଆମେ କହିପାରିବା ଏଇଟା ହେଉଛି ଆପଣ ଗଙ୍ଗା ନଦୀ ମାନେ ଗଙ୍ଗା ନଦୀ ହେଉଛି ରାଇଟ୍ ସାର୍ ଗଙ୍ଗା ନଦୀ ନା ଗଙ୍ଗା ଓକେ 2525 କିଲୋମିଟର ଅଛି 2525 ପିଲାମାନେ ଅଛି ଏଇଟା ଆଉ ଗଙ୍ଗୋତ୍ରୀରୁ ବାହାରି ପିଲାମାନେ ଯାଇକି ଆପଣ ପଡ଼ିଛି କେଉଁଠି କହିଲେ ଆମର ବେ ଅଫ୍ ବେଙ୍ଗଲ୍ରେ ପଡ଼ିଛି ମୁଁ ରଖନ୍ତୁ ଆଉ ଏଇଟାକୁ ପିଲାମାନେ ବାଂଲାଦେଶରେ ଆପଣ ପଦ୍ମାବଳୀ କୁହାଯାଇଥାଏ ପଦ୍ମା ଓକେ ପଦ୍ମାସନ ନାହିଁ ପଦ୍ମା ଖାଲି କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ୱାଜ୍ ଷ୍ଟାର୍ଟେଡ୍ ବାଇ ମହାତ୍ମା ଗାନ୍ଧୀ ଇନ୍ ଦ ଇୟର୍ ଅଫ୍ ଡେସ୍କ ମାନେ କେଉଁ ବର୍ଷ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା 1885 ତ ବହୁତ ପୁରୁଣା ହୋଇଯାଉଛି ହେବ ନାହିଁ ପିଲାମାନେ ତାପରେ ଆପଣଙ୍କର ତ ଏଇ ଯେଉଁ 1947 ତ ହୋଇନଥିବ କାହିଁକି ଏ ସମୟରେ ସ୍ୱାଧୀନତା ହୋଇଥିଲା ତାହେଲେ ମୋତେ କୁହନ୍ତୁ 1942 ହେବ ନା 1939 ହେବ ଦୁଇଟା ଭିତରେ କେଉଁଟା ଏନ୍ସର୍ ଠିକ୍ ହେବ ଆଉ କୁହନ୍ତୁ ମୋତେ ଏନ୍ସର୍ କ'ଣ ହେବ ଏଠି ପିଲାମାନେ କହୁଛୁ ନା ଆମେ କହୁଛୁ ଏଠି ଆମେ ଦେଉଛୁ 1942 ମସିହା ଠିକ୍ ହେବ ଆଉ 1939ରେ କ'ଣ ଏଇଟା କହିଲେ ପ୍ରଥମ ବିଶ୍ୱଯୁଦ୍ଧ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏଇ ଯେଉଁ 1939 ହେଲା 1939 ଆମେ କହିପାରିବା 1939ରେ ଆପଣଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଓକେ ଠିକ୍ ଅଛି ଆଉ 1939 ସେପ୍ଟେମ୍ବର ୱାର୍ରୁ ଆରମ୍ଭ ହୋଇକି ଆପଣଙ୍କର ସେପ୍ଟେମ୍ବର 2 1945 ଚାଲିଥିଲା ଆଉ ଉପରେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କ ଯେ ହିରୋସୀମାରେ କେବେ ପଡ଼ିଥିଲା ବୋମା ଆଉ ନାଗାସାକ୍ଷୀରେ କେବେ ପଡ଼ିଥିଲା ହିରୋସୀମା ଆଉ ଗୋଟେ ହେଉଛି ନାଗାସାକ୍ଷୀ ମୋତେ କହିଲେ କେଉଁ ଦିନ ପଡ଼ିଥିଲା କହିଲେ ମୋତେ ନାଗାସାକ୍ଷୀରେ କେବେ ପଡ଼ିଥିଲା ଆଉ ହିରୋସୀମା କେତେ ପଡ଼ିଥିଲା ଗୋଟେ ହେଉଛି 1945 ଅଗଷ୍ଟ 6 ହିରୋସୀମା ଅଗଷ୍ଟ 6 ଆଉ 1945 ଅଗଷ୍ଟ 9 ହେଉଛି ସେଇ ଆମର କ'ଣ ଏଇ ଯେଉଁ ନାଗାସାକ୍ଷୀରେ ପଡ଼ିଥିଲା ବସ୍ ମୁଁ ରଖନ୍ତୁ ହିରୋସୀମା ନାଗାସାକ୍ଷୀ ଆଉ କ୍ୱେଶ୍ଚନ୍ ଦେଇଛି ହ୍ୱିଚ୍ ଫ୍ରିଡମ୍ ଫାଇଟର୍ ୱା ଫାଷ୍ଟ ଆଡ୍ରେସେସ୍ ମହାତ୍ମା ଗାନ୍ଧୀ ଏଜ୍ ଅ ଫାଦର୍ ଅଫ୍ ଦ ନେସନ୍ ମୋତେ କହିଲେ ଏସା କ'ଣ ହେଇପାରିବ କିଏ ଆପଣଙ୍କର ଯେଉଁ ମହାତ୍ମା ଗାନ୍ଧୀକୁ ନା ପିଲାମାନେ ଫାଦର୍ ଅଫ୍ ଦ ନେସନ୍ ଭାବରେ କ'ଣ କରିଥିଲେ ମାନେ ଆପଣଙ୍କର ଆଡ୍ରେସ୍ କରିଥିଲେ ମାନେ ଆପଣ ଚିହ୍ନିତ କରିଥିଲେ ମାନେ ପ୍ରଥମେ ଡାକିଥିଲେ କହିପାରିବା ସମ୍ମିଳିତ କରିଥିଲେ ଜବାହରଲାଲ ନେହେରୁ ସୁଭାଷ ଚନ୍ଦ୍ର ବୋଷ ଆଉ ସରୋଜିନୀ ନାଇଡ଼ୁ ଆଉ ଚନ୍ଦ୍ରଶେଖର ଆଜାଦ ସେ ହେଉଛନ୍ତି ଆପଣଙ୍କ ଗ୍ରେଟ୍ ସୁଭାଷ ଚନ୍ଦ୍ର ବୋଷ ଆମେ ସୁଭାଷ ଚନ୍ଦ୍ର ବୋଷ କହିପାରିବା ଓକେ ସୁଭାଷ ଚନ୍ଦ୍ର ବୋଷ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଏଇଟା ପିଲାମାନେ ହେଉଛି ସୁଭାଷ ଚନ୍ଦ୍ର ବୋଷ ଆମେ କହିପାରିବା ନା ଫ୍ରେଣ୍ଡସ୍ ଓକେ ଠିକ୍ ଅଛି ବହୁତ ବଢ଼ିଆ ଆଉ କାଲି ତ ଅଛି ଆମର ଯେଉଁ ଅଛି ତ କାଲି ପିଲା ସମସ୍ତେ ଜୟ ହିନ୍ଦ ଲେଖିଦିଅ ଟିକେ ଆଉ ଟିକେ ଖୁସିରେ ଜୟ ହିନ୍ଦ ଲେଖିବେ ଜୟ ହିନ୍ଦ ଜୟ ଭାରତ ମାତା ଜୟ ହିନ୍ଦ ହଁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ'ଣ ଦେଇଛି ଆପଣଙ୍କର ଦେଇଛି ନେମ୍ ଦ ଫାଷ୍ଟ ଇଣ୍ଡିଆନ୍ ପର୍ସନ୍ ଟୁ ୱିନ୍ ଦ ନୋବେଲ୍ ପ୍ରାଇଜ୍ ଇନ୍ ଫିଜିକ୍ସ ଫିଜିକ୍ସରେ ପିଲାମାନେ କିଏ ନୋବେଲ୍ ପ୍ରାଇଜ୍ ପାଇଥିଲା ମୋତେ କହିଲେ ବହୁତ ବଢ଼ିଆ କୁହନ୍ତୁ ସାର୍ କ'ଣ ପିଲା ନେବ ସେ ହେଉଛନ୍ତି ସିକେ ନାଇଡ଼ୁ ତ ହେବେ ନାହିଁ ରଘୁନାଥ ମିଶ୍ର ଅମର୍ତ୍ୟା ସେନ୍ ଆଉ ଦେଇଛି ଆପଣଙ୍କର ସିବି ରମଣ ଏ ପିଲାମାନେ ସାର୍ କେବେ ହେବେ 1930ରେ ପିଲାମାନେ ସେ ସିବି ରମଣ ପାଇଥିଲେ ଶ୍ରୀ ଚନ୍ଦ୍ରଶେଖର ଭେଙ୍କଟ ରମଣ 1930 ମସିହାରେ ପାଇଥିଲେ ଏଇ ଫିଜିକ୍ସ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ ପାଇଥିଲେ ହେଲା ଠିକ୍ ଅଛି ପିଲାମାନେ ଆଉ ଅମର୍ତ୍ୟା ସେନ୍ ଇକୋନୋମିକ୍ସରେ ପାଇଥିଲେ କହିପାରିବା ଏଠି ହେଉଛି ସିବି ରମଣ ଆମେ କହୁଛୁ ଡି ଅପ୍ସନ୍ ଠିକ୍ ଅଛି କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ ହ୍ୱାଟ୍ ଇଜ୍ ଦ ରେଟ୍ ଅଫ୍ ଚେଞ୍ଜ ଅଫ୍ ସ୍ପିଡ୍ ଏରିଆ ପ୍ରେସର୍ ଫୋର୍ସ ଭେଲୋସିଟି ଦେଖ ପିଲାମାନେ ସ୍ପିଡ୍ର ମାନେ ଆପଣଙ୍କ ରେଟ୍ଟା କେମିତି ଚେଞ୍ଜ କରାଯାଇପାରିବ ଏରିଆ ପ୍ରେସର୍ ଫୋର୍ସ ଅଫ୍ ଭେଲୋସିଟି ଏ କ୍ୱେଶ୍ଚନ୍ ଆମକୁ ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ଦେଇଛି ଲାଗୁଛି ମେ ବି ସମସ୍ତେ କହିପାରେ ଲାଗୁଛି ଟିକିଏ ଦିମାଗ ଲଗେଇଲେ ହେଇଯିବ ଆନ୍ସର୍ ଲାଗୁଛି ଓକେ କହିଲେ ସାର୍ କ'ଣ ହବ ଏଇଟା ମାଇ ଫ୍ରେଣ୍ଡସ୍
ତମେ କହୁଛ ଫୋର୍ସ ନା, ଯେତିକି ଆମେ ଠେଲିବା ନା ପିଲାମାନେ, ଯେତିକି ଠେଲିବା ସେତିକି ଆପଣଙ୍କର ଆଗକୁ ଯିବ, ଯେତିକି ଠେଲିବା ସେତିକି ଆଗକୁ ଯିବ, ଯେତିକି ଆମେ ଠେଲିବା ଆଗକୁ ସେତିକି ଯିବ, ଇଏ ନା ଯେତିକି ଫୋର୍ସ ଦେବା ସେତିକି ଆପଣ ସ୍ପିଡ଼ ଯିବ ଇଏ ଫୋର୍ସ। ଆଉ ଫୋର୍ସ ମାନେ କ'ଣ କହିଲେ, ଯେତିକି ଆପଣଙ୍କର ମାନେ ମାଡ଼ିବା ଆପଣଙ୍କର ଯେଉଁ ଏକ୍ସିଲେଟର ସେତିକି ପଳେଇବ ଆଉ କ'ଣ ଫୋର୍ସ। କ୍ୱେଶ୍ଚିନ୍ ହେଇଛି ଶୀତଲ ମହାଜନ ଇଜ୍ ଆସୋସିଏଟେଡ୍ ୱିଥ୍ ଦ ହୁଇଚ୍ ସ୍ପୋର୍ଟସ, ମାନେ ଶୀତଲ ମହାଜନ ସେ କ'ଣ ଥିଲେ ମୋତେ କହିଲେ। ଶୀତଲ ମହାଜନ ସେ ପିଲାମାନେ ସ୍କାଏ ଡାଇଭିଂ, ସୁଟିଂ, ଡିସ୍କସ୍ ଥ୍ରୋ ଆଉ ଦେଇଛି କ୍ରିକେଟ, ମୋତେ କହିଲେ ସେ କ'ଣ ହେଇପାରିବ। ଶୀତଲ ମହାଜନ କେଉଁ ଖେଳ ଜଡ଼ିତ, ସେ ଶୀତଲ ପିଲାମାନେ ସେ ହେଉଛନ୍ତି ଆପଣଙ୍କର ମେନ୍ଲି ଆକାଶ ଉଡ଼ାଲି, ମାନେ ଯେ ଆକାଶରେ ଉଡ଼ିବାକୁ ପିଲା ମାନେ ସ୍କାଏ ଡାଇଭିଂ କୁହାଯାଇଥାଏ ନା, ସେ ହେଉଛି ଆକାଶରେ ଉଡ଼ନ୍ତି, ସେମାନେ ଆକାଶରେ ଉଡ଼ନ୍ତି ଖାଲି ଆଉ କ'ଣ। ଆକାଶରେ ଉଡ଼ିବା ମଜା ନାହିଁ, କିନ୍ତୁ ଏକୁଟିଆ ଉଡ଼ିବେ ନା ମଜା ଲାଗିବନି। ଏବେ ମଜା ଲାଗୁଥିବ କାହିଁକି, ଏବେ ହେଡ଼ଫୋନ୍ ସବୁ ଆସିଗଲାଣି, ମୋବାଇଲ ଦେଇଦେବେ କାନରେ ଦେଇଦେବେ ଗୋଟେ ଗୀତ, ଭଲ ଗୀତ ବଜେଇଦେବା ଗୋଟେ ଆଉ, ଆଉ ତା'ପରେ ଉଡ଼ିବା ଆକାଶରେ ମଜା ଲାଗିବ ଆଉ କ'ଣ। ଏକୁଟିଆ ଗୋଟେ ଲାଗୁଥିବ ଆକାଶରେ ଦେଖୁଥିବେ, ଏଠି ଚଢ଼େଇ ଫଡ଼େଇ ଦେଖୁଥିବେ, ଉଡ଼ିବେ ନା ଆଉ ମଜା ଅଲଗା ଅଛି ନା ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଇଛି ଏଇଟା ପିଲାମାନେ ଆମେ ସ୍କାଏ ଡାଇଭିଂ ସ୍କାଏ ଡାଇଭିଂ ସ୍କାଏ ଡାଇଭିଂ ସ୍କାଏ ଡାଇଭିଂ କହୁଛୁ। ହୁ ଇଜ୍ ଦ ଅଥର ଅଫ୍ ବୁକ୍ ଏ ସୁଇଟେବୁଲ ବଏ, ସୁଇଟେବୁଲ ବଏର ଲେଖକ କିଏ ମୋତେ କହିପାରିବେ, ସୁଇଟେବୁଲ ବଏର ଲେଖକ କିଏ ପିଲାମାନେ। ତା'ପରେ ବିକ୍ରମ ସେଠ ନା, ବିକ୍ରମ ସେଠ ହେଉଛନ୍ତି ଆପଣଙ୍କ ସୁଇଟେବୁଲ ବଏର ଲେଖକ ହେଉଛି ବିକ୍ରମ ସେଠ। ହଁ ବିକ୍ରମ ସେଠ, ବିକ୍ରମ ସେଠ ହେଉଛନ୍ତି ଆପଣଙ୍କର ସୁଇଟେବୁଲ ବଏର ଲେଖକ, ସୁଇଟେବୁଲ ବଏର ଲେଖକ ହେଉଛନ୍ତି ବିକ୍ରମ ସେଠ, ବିକ୍ରମ ସେଠ। ଅମୃତା ପ୍ରୀତମ ନାହିଁ, ଅମୃତା ପ୍ରୀତମ ନାହିଁ, ସେ ପିଲାମାନେ ଅମୃତା ପ୍ରୀତମ ଲେଖିଲେ କ'ଣ ପିଲା କହିଲେ, ମାତ୍ର କ'ଣ ପିଲାମାନେ କଞ୍ଜର। କ୍ୱେଶ୍ଚିନ୍ ଦେଇଛି ଆପଣ ନେକ୍ସଟ କ୍ୱେଶ୍ଚନ୍, ହୁଚ୍ ଟାଗ୍ ଲାଇନ୍ ଇଜ୍ ଡୁ ନୋ ଏଭିଲ, ଏଇ ଯେଉଁ ଟାଗ୍ ଲାଇନ୍ ଅଛି ଡୁ ନୋ ଏଭିଲ, ପିଲାମାନେ ମୋତେ କହିଲେ ଆପଣଙ୍କର କ'ଣ ଚେକ୍ କରିବା, କହିଲେ ଠିକ୍ ତ ଅଛି, ମୁଁ କ'ଣ ଚେକ୍ କରିବାକୁ ବହୁତ ଠିକ୍ ତ ଅଛି ଲାଗୁଛି, ଠିକ୍ ଅଛି, କ'ଣ ଚେକ୍ କରିବା ଯେ। ହୁଚ୍ ଟାଗ୍ ଲାଇନ୍ ଇଜ୍ ଡୁ ନୋ ଏଭିଲ, ମୋତେ କହିଲେ ପିଲାମାନେ ଆପଣଙ୍କର ଯେଉଁ ଅଛି ହୁଚ୍ ଟାଗ୍ ଲାଇନ୍ ଇଜ୍ ଡୁ ନୋ ଏଭିଲ, ଡୁ ନୋ ଏଭିଲ ସେ ହେଉଛି ଗୁଲୁଗୁଲୁର ହେଲା, ଗୁଗୁଲ ନାମ ଗୁଗୁଲର ପିଲାମାନେ, ଗୁଗୁଲ ରହୁଛି ଆପଣଙ୍କର ଆମେ କହୁଛୁ ଡୁ ନୋ ଏଭିଲ, ଓକେ ଏଇଟା ଡୁ ପିଲାମାନେ ଗୁଗୁଲ। ଆଉ ଗୁଗୁଲ ଆମକୁ ସମସ୍ତଙ୍କୁ ମାନେ ଆଜିକାଲି ସାହାଯ୍ୟ କରୁଛି, ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଛି, ଗୁଗୁଲ ସାହାଯ୍ୟ କରୁଛି, ପିଲା ଗୁଗୁଲ ନଥିଲେ ଆମେ କ'ଣ କରୁଥିଲେ ଭାବୁଥିଲେ। ପାଠ ପଢ଼ୁଛେ ଗୁଗୁଲ ଦ୍ୱାରା, ସବୁ କାମ କରୁଛେ ଗୁଗୁଲ ଦ୍ୱାରା, ଫିଲ୍ମ ଦେଖୁଛେ ଗୁଗୁଲ ଦ୍ୱାରା, ତାପରେ ଆମେ କଥାବାର୍ତ୍ତା ହେଉଛି ଗୁଗୁଲ ଦ୍ୱାରା, ସବୁ କିଛି ହେଇପାରୁ ଗୁଗୁଲ ତ ସବୁ ହେଇପାରୁଛି, ଗୁଗୁଲ ନଥିଲେ ଆମେ ହଇରାଣ ହେଇଥାନ୍ତେ ବହୁତ କିନ୍ତୁ ଗୁଲୁଗୁଲୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, ହୁ ଇନଭେଣ୍ଟେଡ୍ ଦ ଇଲେକ୍ଟ୍ରିକ୍ ଚେୟାର, ଇଲେକ୍ଟ୍ରିକ୍ ଚେୟାର ମାନେ ଯେଉଁ ଇଲେକ୍ଟ୍ରିକ୍ ଚେୟାର ମାନେ କ'ଣ, ଏଠୁ ବା ସୁଇଚ୍ ପିଲା ଯେଉଁ ପଲଉଛୁ ଗୋଟେ ଆଡ଼େ, ସେଇଟା ହେଉଛି କ'ଣ ଇଲେକ୍ଟ୍ରିକ୍ ଚେୟାର କହୁଛୁ ଆମେ। ମୋତେ କହିଲେ କିଏ ବାହାର କରିଥିଲେ, ତା ବ୍ୟକ୍ତିର ନାଁଟା କ'ଣ ମୋତେ କୁହନ୍ତୁ, କିଏ ବାହାର କରିଥିଲେ ଗୁଡ଼ୁଗୁଡ଼ି, ଯେଉଁ ଗୁଡ଼ୁଗୁଡ଼ି କହିଲେ ଆପଣଙ୍କ ଯେଉଁ ଏଇ ଚେୟାରଟା କିଏ ବାହାର କରିଥିଲେ, ମୁଁ ସେ ହେଉଛନ୍ତି ପିଲା, ତା ନାଁ ହେଉଛି କ'ଣ, ସେଇଟା ହେଉଛି ଆଲଫର୍ଡ ପୋଏ ସାଉଥ୍ ୱିକ୍ ନା, ଠିକ୍ ଅଛି, ଆଲଫର୍ଡ ପୋଏ ସାଉଥ୍ ୱିକ୍ ହେଉଛନ୍ତି ରାଇଟର୍ସ ଯିଏକି ଆପଣଙ୍କର ମେନ୍ଲି ଇଲେକ୍ଟ୍ରିକ୍ ଚେୟାର ବାହାର କରିଥିଲେ, ଆଲଫର୍ଡ ପୋଏ ସାଉଥ୍ ୱିକ୍, ବହୁତ ବଢ଼ିଆ, ମୋତେ ୟାକୁ ମନେ ରଖନ୍ତୁ ଟିକେ। କ୍ୱେଶ୍ଚନ୍ ଦେଇଛି, ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଜିଜ୍ ଇଜ୍ କଲ୍ଡ ମେନିଙ୍ଗିଟିସ୍, ଓକେ, ଫ୍ଲାଇଜ୍, ତାପରେ ମସ୍କିଟୋ, ଭାଇରସ୍ ଆଉ ଦେଇଛି କକ୍ରୋଚ, କାହାଦ୍ୱାରା ପିଲାମାନେ ଗୋଟେ ରୋଗ ହେଉଛି ଗୋଟେ କ'ଣ ନା ମେନିଙ୍ଗିଟିସ୍ କହିଦେବୁ, ମେନିଙ୍ଗିଟିସ୍ କହିବ ସେ ରୋଗଟା କାହାଦ୍ୱାରା ହେଉଛି, ଏଇଟା କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର। ହଁ କାହିଁକି ଏଇଭଳିଆ ଆସିବ, କାହିଁକି ଆସିବନି, ଏଭଳିଆ କ୍ୱେଶ୍ଚନ୍ ଆସିବ ନା, ଏଭଳିଆ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ କ'ଣ କି ଆଉ ଆସିବ। ଦେଖନ୍ତୁ ଜିକେ କ୍ୱେଶ୍ଚନ୍ କେଉଁଟା ଆସିବ କେହି କହିପାରିବେନି, ସେଟା ପରୀକ୍ଷାରେ କେଉଁ କ୍ୱେଶ୍ଚନ୍ ପଚାରିବ, ଆମେ ମେନ୍ କଥା ଆମେ କ'ଣ କହୁଛୁ କହିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବେସ୍ରେ କରାଯାଉଛି, କ୍ୱେଶ୍ଚନ୍ କିନ୍ତୁ ଜିକେରେ କେଉଁ କ୍ୱେଶ୍ଚନ୍ ଆସିବ ଭଗବାନ ଜାଣିବେ, କିନ୍ତୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଯାହା ପଡ଼ିଛି ଆପଣଙ୍କୁ ଓଡ଼ିଆ କ୍ୟାମେରା କ୍ୱେଶ୍ଚନ୍ ଯାହା ପଡ଼ିଛି ସବୁ କ୍ୱେଶ୍ଚନ୍ ଆସିପାରେ, କିନ୍ତୁ ଜିକେଟା ମୁଁ ଆପଣଙ୍କୁ 100% ଦେଇପାରୁନି, କାହିଁକି କହିଲେ ଏଇଟା ହେଉଛି ଆପଣଙ୍କ ଜିକେ, ଏଇଟା ମାନେ କେତେ ଭିତରୁ କ୍ୱେଶ୍ଚନ୍ ଆସିପାରିବ, ଆମେ ଦେଖୁଛୁ ଗତ ବର୍ଷ ପୂର୍ବରୁ ଯାହା କ୍ୱେଶ୍ଚନ୍ ତାକୁ ଦେଖିକି କରୁଛୁ ଆଉ କ'ଣ ନାହିଁ। ଠିକ୍ ଅଛି, ମସ୍କିଟୋ ବୋଲେ ମସ୍କିଟୋ କହୁଛୁ ନା, ମସ୍କିଟୋ ଦ୍ୱାରା ବୋଲେ ମସ୍କିଟୋ, ମସ୍କିଟୋ ହେଉଛି, ମସ୍କିଟୋ ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି, ଦେଇଛି ମେନ୍ଗ୍ରୁଭ୍ସ ଆର୍ ଟ୍ରି ଦେଟ୍ କଣ୍ଟେନ୍ ଟ୍ରାନ୍ସଫର୍ମ ରୁଟ୍ ମେଟାଫର୍ପିକ୍ ଷ୍ଟେମ୍ ଆଉ ରେସ୍ପିରେଟୋରୀ ରୁଟ୍ସ ଆଉ ଦେଇଛି ରେସ୍ପିରେଟୋରୀ ଷ୍ଟେମ୍, ମୋତେ କହିଲେ ପିଲା ମେନ୍ଗ୍ରୁଭ୍ ଟ୍ରି, ମେନ୍ଗ୍ରୁଭ୍ ଟ୍ରି ବେଶୀ କେଉଁଠି ଦେଖିବା ପିଲା, ଆମର ୱେଷ୍ଟ ବେଙ୍ଗଲ ଦେଖିବାକୁ, ୱେଷ୍ଟ ବେଙ୍ଗଲ ପିଲା ବେଶୀ ମେନ୍ଗ୍ରୁଭ୍ ଟ୍ରି ଦେଖିବାକୁ ମିଳିଥାଏ, ମୋତେ କହିଲେ ପିଲା ସେଇଟା କ'ଣ ଏକ୍ଚୁଆଲି, ଭଲ କ୍ୱେଶ୍ଚନ୍ ପଚାରେ, କିଛି ଖରାପ କ୍ୱେଶ୍ଚନ୍ ଦେଇନି ଆପଣଙ୍କୁ। ଯେଉଁଟା ପିଲାମାନେ ଆମେ କହୁଛୁ ରେସ୍ପିରେଟୋରୀ ରୁଟ୍ କହୁଛୁ ପିଲାମାନେ, ଆମେ କହୁଛୁ ରେସ୍ପିରେଟୋରୀ ରୁଟ୍ସ କହୁଛୁ, ରେସ୍ପିରେଟୋରୀ ରୁଟ୍ସ କହୁଛୁ ଆମେ ନା, ପିଲାମାନେ ରେସ୍ପିରେଟୋରୀ ରୁଟ୍କୁ ଆମେ କହୁଛୁ ମେନ୍ଗ୍ରୁଭ୍, ଆଉ ୱେଷ୍ଟ ବେଙ୍ଗଲରେ ନା ମେଟାଫର୍ପିକ୍ ହେବନି, ଏଇଟା ହେଉଛି ରେସ୍ପିରେଟୋରୀ ରୁଟ୍ ପିଲାମାନେ, ରେସ୍ପିରେଟୋରୀ ରୁଟ୍ସ। ଓଡ଼ିଶାରେ ବି, ଓଡ଼ିଶାରେ ଅଛି ବି ଆମର ଯେଉଁ ମେନ୍ଗ୍ରୁଭ୍ ପିଲାମାନେ, ଓଡ଼ିଶାରେ ମେନ୍ଗ୍ରୁଭ୍ ଜଙ୍ଗଲ ଓଡ଼ିଶାରେ ବି ଅଛି, ସେଇ ଭିତରକଣିଆ ପାଖରେ ଦେଖିବା ମିଳିଥାଏ। ରୋଡ଼େଇଣ୍ଟା ସ୍କିରୋସ୍ ଇଜ୍ ଦ ସାଇଣ୍ଟିଫିକ୍ ନେମ୍ ଅଫ୍ ଡେସ୍କ, ଓକେ, ରୋଡ଼େଇଣ୍ଟା, ରୋଡ଼୍ରେ ପିଲାମାନେ କିଏ ବୁଲିଥାଏ, ମ ରୋଡ଼୍ରେ ବୁଲିଥାଏ, ସ୍କ୍ୱାରେଲ୍ ବୁଲିଥାଏ ନା ପିଲାମାନେ, ମୁଁ ଥରେ ଟ୍ରିକ୍ କହିଥିଲି ଆପଣ ମନେ ଥିବ, ମୁଁ କହିଥିଲି କ'ଣ ପିଲାମାନେ
ଯେ ରୋଡ଼ରେ ଆପଣ କିଏ ବୁଲିଥାଏ, ସ୍କ୍ୱାରେଲ୍ ବୁଲିଥାଏ। ଦେଖନ୍ତୁ ସ୍କ୍ୱାରେଲ୍ ରୋଡ଼ ରୋଡ଼ ରୋଡ଼ରେ ଆପଣଙ୍କ ରେଟ୍ ତ ବୁଲୁ ନାହିଁ, ମଶା ମାନେ ମୂଷା ତ ଆପଣ ଘରେ ବସିବ, ଆଉ ପ୍ଲେଟ୍ ତ ପିଲା ଘରେ ରହୁଛି, ପିଲାମାନେ ଘରେ ବି ତ ପିଲାମାନେ ପ୍ଲେଟ୍ ବି ଘରେ ରହୁଛି। ଆଉ ପିଲାମାନେ ଦେଖନ୍ତୁ ଏଠି ଦେଇଛି କ'ଣ ବିହେଭର୍, ପିଲାମାନେ ଜଣେ ବିୟର୍ ପିଇଲେ ବି ସେ ଆମ ଘରେ ପିଉଛି, ରାସ୍ତାରେ ପିଉ ନାହିଁ, କିନ୍ତୁ ପିଲାମାନେ ସ୍କ୍ୱାରେଲ୍ଟା ରାସ୍ତାରେ ଦେଖିବାକୁ ମିଳିବ, ମାନେ ଆପଣ ଯେଉଁ ଅଛି ନା ସ୍କ୍ୱାରେଲ୍ଟା ଆପଣଙ୍କୁ ମେନ୍ଲି ରୋଡ଼ ରୋଡ଼ ଉପରେ ଦେଖିବାକୁ ମିଳିଥାଏ। ରୋଡ଼ ଇନ୍ଟା କହୁଛୁ ଆମେ, ରୋଡ଼ ଇନ୍ଟା ସ୍କାଇକରସ୍ ଏଇଟା ହେଉଛି କହୁଛୁ ଆପଣ ସ୍କ୍ୱାରେଲ୍। ଠିକ୍ ଅଛି, ବହୁତ ବଢ଼ିଆ। ହଁ, ହୁ ଡିସ୍କଭର୍ ନାଇଟ୍ରୋଜେନ୍, ମୋତେ କହିଲେ ଡିସ୍କଭର୍ ପିଲାମାନେ ନାଇଟ୍ରୋଜେନ୍ କିଏ ଡିସ୍କଭର୍ କରିଥିଲେ, କହିଲେ ଫାରାଡ଼େ, ତାପରେ ହେଜିଙ୍ଗ ବର୍ଗ, ସରି ହଁ ହେଜିଙ୍ଗ ବର୍ଗ ଆଉ ହୁକ୍ ଦେଇଛି ଆଉ ରଦରଫୋର୍ଡ ଦେଇଛି। ହୁ ଡିସ୍କଭର୍ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ କିଏ ଡିସ୍କଭର କରିଥିଲେ, କହିଲେ ନାଇଟ୍ରୋଜେନ୍ କିଏ ଡିସ୍କଭର କରିଥିଲେ, ନାଇଟ୍ରୋଜେନ୍ ଡିସ୍କଭର କିଏ କରିଥିଲେ। ତମେ ରଦରଫୋର୍ଡ ନା, ଆମେ ରଦରଫୋର୍ଡ କହୁଛୁ, ରଦରଫୋର୍ଡ କହିବା, ରଦରଫୋର୍ଡ କହିବା, ରଦରଫୋର୍ଡ କହିଲେ ଭଲ ହେବ, ଆମେ ରଦରଫୋର୍ଡ କହିବା ପିଲା। ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ରଦରଫୋର୍ଡ ନା ଫାରାଡ଼େ ହେବ କି ଆମର ହେଜିଙ୍ଗ ବର୍ଗ ହୁକ୍ ହେବ। ନାଇଁ ନାଇଁ, ମୋର ଅନ୍ଏକାଡ଼େମି କ୍ଲାସ୍, ଅନ୍ଏକାଡ଼େମି କ୍ଲାସ୍ ହେଉଛି ନା, ମାନେ ଅନ୍ଏକାଡ଼େମି କ୍ଲାସ୍ ହେଉଛି, ମୁଁ ପିଲାମାନେ ଅନ୍ଏକାଡ଼େମି କ୍ଲାସ୍ ହେଉଛି ଆଉ ଜଏନ୍ କରିବେ ନା, ଅନ୍ଏକାଡ଼େମି ପୁଣି କ୍ଲାସ୍ ହେବ ଆପଣଙ୍କର 10:10 କ୍ଲାସ୍ ଅଛି। ଆଉ ଡାନିଏଲ୍ ରଦରଫୋର୍ଡ ବେଳେ, ସେ ଡାନିଏଲ୍ ରଦରଫୋର୍ଡ ବେଳେ ସେ 1717 ମସିହାରେ, 1772 ମସିହାରେ ବାହାର କରିଥିଲେ, 1772 ମସିହାରେ ଡାନିଏଲ୍ ରଦରଫୋର୍ଡ, ଡାନିଏଲ୍ ରଦରଫୋର୍ଡ ତାଙ୍କ ନା, ଡାନିଏଲ୍ ରଦରଫୋର୍ଡ। କୋଶ୍ଚିନ୍ ଦେଇଛି ଆଉ ଏତିକି ଥିଲା କୋଶ୍ଚିନ୍ ଆପଣଙ୍କର। ଆଉ ଯେଉଁମାନେ ଆପଣ ଅନ୍ଏକାଡ଼େମିରେ କ୍ଲାସ୍ ନେବାକୁ ଚାହୁଁଛନ୍ତି ଆମର ଯେଉଁ GK କ୍ଲାସ୍ କି ଗ୍ରାମାର କ୍ଲାସ୍, ତାହେଲେ ଆପଣ ଜଏନ୍ କରିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରନ୍ତି, ଲାଇକ୍ଟେ କରିଦେବେ, ସମସ୍ତେ ଲାଇକ୍ ଗୋଟେ କରିଦେବେ, ଲାଇକ୍ଟେ କରିଦିଅନ୍ତୁ। ଆଉ ଆମେ କହିପାରିବା ଆପଣଙ୍କର ଅନ୍ଏକାଡ଼େମିରେ ଆପଣଙ୍କ ଯେଉଁ ଜଏନ୍ କରିଥିଲେ ଦିଲ୍ଲୀପ ସାର୍, DILLIPSIR, ଏଇ କୋଡ଼୍ଟି ୟୁଜ୍ କରିବେ। ଏଇ କୋଡ଼୍ ୟୁଜ୍ କରି ଆପଣଙ୍କୁ 10% ଡିସ୍କାଉଣ୍ଟ ସହିତ ଆପଣଙ୍କର ଫ୍ରି ଏଣ୍ଟ୍ରି ମିଳିବ, ଆପଣଙ୍କ 4-5 କ୍ଲାସ୍ ମୋର ଫ୍ରି ନେଇପାରିବେ, ହେଲା ମନେ ରଖନ୍ତୁ। ଆଉ ବହୁତ ସାରା ବ୍ୟାଚ୍ ଚାଲିଛି, ଏବେ ଜଏନ୍ କରିପାରିବେ ବ୍ୟାଚ୍ ସବୁ, ପ୍ଲସ୍ ଏବେ ଚାହିଁଲେ ପ୍ଲସ୍ରେ ବି ଆପଣ ଜଏନ୍ କରିପାରିବେ। କିନ୍ତୁ ପ୍ଲସ୍ ଜଏନ୍ କରିବା ସମୟରେ ଆପଣମାନେ କୋଡ଼୍ ୟୁଜ୍ କରି ଦିଲ୍ଲୀପ ସାର୍, DILL କୋଡ଼୍ ଲେଖିବାଟା ଗଲା, DILLIPSIR, ଏଇ କୋଡ଼୍ ୟୁଜ୍ କରିବେ, ହେଲା ମନେ ରଖ, ସବୁ ଛୋଟ ରହି ଚଳିବ, ସବୁ ଲାଗି ଲାଗି ରଖିବ କିନ୍ତୁ, ହେଲା ମନେ ରଖନ୍ତୁ, ସବୁ ଲାଗି ଲାଗି ରଖିବେ। ଠିକ୍ ଅଛି, ଆଉ ଆମେ ଦେଖା ପୁଣି 10:10 ଦେଖା, ମୋର କ୍ଲାସ୍ ଅଛି, ମୁଁ ଯାଉଛି 10:15 ମୋର କ୍ଲାସ୍ ଅଛି, ଅନ୍ଏକାଡ଼େମିରେ ଯାଉଛି ମୁଁ, ପ୍ଲସ୍ରେ କ୍ଲାସ୍ ଅଛି, ହେଲା ପିଲାମାନେ ମୋର କ୍ଲାସ୍ ଅଛି ପୁଣି, ନହେଲେ ଆଉ ଟିକିଏ ଡିସ୍କସ୍ କରିଥାନ୍ତେ ଆମେ।